आपण माने देखुछन्ति शुभम टीवी स्वर आमर मनोरंजन आपण मानकर ନମସ୍କାର, ମୁଁ କଣ୍ଠଶିଳ୍ପୀ ଅର୍ପମା ନାୟକ। ଆଜି ଗୋଟେ
ମା ଦୁର୍ଗାଙ୍କ ଷ୍ଟକମ୍ ଗୋଟେ ଗାଇଲି, ଯାହାକୁ ମ୍ୟୁଜିକ୍ରେ ସଜେଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍, ମୋର ଯିଏ ଗୁରୁ। ଗୋଟିଏ ସଂସ୍କୃତିରେ ଶ୍ଳୋକଟି ମୁଁ ଷ୍ଟୁଡ଼ିଓରେ ଗାଏ ବୋଲି ତାଙ୍କର ବହୁତ ମୋର ପିଲାବେଳୁ ଆଶା ବି ଥିଲା, ଆଉ ତାଙ୍କର ବି ବହୁତ ଇଚ୍ଛା ଥିଲା, ଯାହା ହଉ ଆଜି ମୋର ସେ ମନସ୍କାମନା ପୂର୍ଣ୍ଣ ହୋଇଛି। ମୋର ବହୁତ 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 ଖୁସି।